ମାଲକାନଗିରି ନିକଟସ୍ଥ ଲାଠିଆଗୁଡ଼ାର ଚକ୍ରଜାନିକ ନାବାଳିକା ଝିଅ ଦାନମତି ଜାନି ଲଙ୍ଗସ୍ କ୍ୟାନ୍ସର ତଥା ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ଥାଇ ଭୁବନେଶ୍ୱର ଏମ୍ସ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଆର୍ଥିକ ପରିସ୍ଥିତି ଅତି ଖରାପ ଥିବାରୁ ସେ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ତାଙ୍କର ଚିକିତ୍ସା ପାଇଁ ପ୍ରାୟ 2 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ମେଡିକାଲ ପକ୍ଷରୁ ତାଙ୍କୁ ଜଣାଇ ଦିଆଯାଇଥିଲା। ଗତକାଲି ଖବର ପାଇ ଲାଠିଆଗୁଡ଼ା ନିବାସୀ ଧାନମତି ଜାନିଙ୍କ ପରିବାରଠାରୁ ଫୁସ୍ଫୁସ୍ କ୍ୟାନ୍ସର କଥା ଜାଣି ମାଲକାନଗିରି ୟୁଥ୍ ଫର୍ ଆକ୍ସନ ଟିମ୍ର ସଦସ୍ୟମାନେ 21,000 ଟଙ୍କାର ସହାୟତା ରାଶି ତୁରନ୍ତ ତାଙ୍କ ମାଙ୍କ ମାଧ୍ୟମରେ ଚିକିତ୍ସା ନିମନ୍ତେ ପ୍ରଦାନ କରିଛନ୍ତି ଏବଂ ଅନ୍ୟମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। आज मालकानगिरी यूथ फॉर एक्शन रु आम टीम आसुचु दानमती जानी घरे लाठियागुड़ा तांकर लंच रे ट्यूमर हो एम्स हॉस्पिटल अच्छी आमर यूथ फॉर एक्शन तरफ मालकानगिरी तरफ किसी राशि प्रदान कर 21,000 टकर राशि आम प्रदान कर यूथ फॉर एक्शन तरफ मालकानगिरी।